ନାଇନ୍ କ୍ଲାସ୍ ପିଲେ, ତୁମେମାନେ ଜାଣିଲ ପଦାର୍ଥ ପାଞ୍ଚ ପ୍ରକାରର, ଯେପରିକି କଠିନ, ତରଳ, ଗ୍ୟାସୀୟ, ପ୍ଲାଜମା ଏବଂ ବୋସ୍ ଆଇନଷ୍ଟାଇନ୍ ସଂଘନିତ ପ୍ରକ୍ରିୟା। ତ ତୁମେମାନେ ଏଇ ଯେଉଁ ପଦାର୍ଥର ଅବସ୍ଥା ଗୁଡ଼ିକ ବିଷୟରେ ଜାଣିଲ, ତୁମେମାନେ କଠିନ ଜାଣିଲ, ତରଳ ଜାଣିଲ, ଗ୍ୟାସୀୟ ଜାଣିଲ ଏବଂ ପ୍ଲାଜମା ମଧ୍ୟ ଜାଣିଲ। ଆଜି ତୁମେମାନେ ଜାଣିବ ବୋସ୍ ଆଇନଷ୍ଟାଇନ୍ ସଂଘନିତ ପ୍ରକ୍ରିୟା। ଶୁଣ ପିଲାମାନେ, ସଂଘନିତ ଅବସ୍ଥା, ସରି, ଅବସ୍ଥା। ତ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା କ'ଣ? 1920 ମସିହାରେ ଭାରତୀୟ ପଦାର୍ଥ ବିଜ୍ଞାନୀ ସତ୍ୟେନ୍ଦ୍ରନାଥ ବୋଷ ପଦାର୍ଥର ପଞ୍ଚମ ଅବସ୍ଥା ସମ୍ପର୍କରେ କେତେକ ଗଣନା କରିଥିଲେ। ତାଙ୍କର ସେହି ଗଣନାକୁ ଭିତ୍ତି କରି ଆଲବର୍ଟ ଆଇନଷ୍ଟାଇନ୍ ପଦାର୍ଥର ଏକ ନୂତନ ଅବସ୍ଥା, ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥାର ଭବିଷ୍ୟ ସୂଚନା ଦେଇଥିଲେ, ଯାହାକୁ ପଦାର୍ଥର ପଞ୍ଚମ ଅବସ୍ଥା କୁହାଗଲା। ଯୁକ୍ତରାଷ୍ଟ୍ର ଆମେରିକାର ଏରିକ୍ ଏ କର୍ନେଲ, ୱାଲଫଗ୍ୟାଙ୍ଗ କେଟେରି ଏବଂ କାରଲ ଇ ୱିମ୍ୟାନ୍ ବୋସ୍ ଆଇନଷ୍ଟାଇନ୍ ସଂଘନନ ଉପରେ ପରୀକ୍ଷାମୂଳକ ଗବେଷଣା କରି 2001 ମସିହାରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ତ ପିଲାମାନେ ଶୁଣ, ଅତି କମ୍ ସାନ୍ଦ୍ରତାରେ, ଅର୍ଥାତ୍ ସାଧାରଣ ବାୟୁର ଏକ ଶତ ସହସ୍ରାଂଶ ସାନ୍ଦ୍ରତା ଅଛି। ସାଧାରଣ ବାୟୁର ଏକ ଶତ ସହସ୍ରାଂଶ ସାନ୍ଦ୍ରତା ଅଛି। ଅତି କମ୍ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କରିଲେ ପଦାର୍ଥରେ ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା ସୃଷ୍ଟି ହୋଇଥାଏ। ତ ପିଲାମାନେ, ଇଏ ଥିଲା ବୋସ୍ ଆଇନଷ୍ଟାଇନ୍ ସଂଘନିତ ଅବସ୍ଥା। ଭଲସେ ପ୍ରାକ୍ଟିସ୍ କର। ପାଞ୍ଚଟି ଅବସ୍ଥା ଅଛି ପଦାର୍ଥର। ପାଞ୍ଚଟି ଅବସ୍ଥାକୁ ଭଲ ରୂପେ ପ୍ରାକ୍ଟିସ୍ କର। ତ ନାଇନ୍ କ୍ଲାସ୍ ପିଲେ, ତୁମେମାନେ ଜାଣିଲ ପଦାର୍ଥ ପାଞ୍ଚ ପ୍ରକାରର, ଯେପରିକି କଠିନ